ବନ୍ଧୁଗଣ, ଏହି କରୋନା ମହାମାରୀର ଭୟାବହ ପରିସ୍ଥିତିରେ ଆଜି ଭାରତବର୍ଷର ଏବଂ ଆମ ରାଜ୍ୟର ଜନସାଧାରଣ ଭୟ ଏବଂ ଆତଙ୍କିତ ଭିତରେ ଅଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଶ୍ମଶାନରେ ନିଆଁ ଲିଭୁନି। ଆଜି ଲୋକ ତାର ସମ୍ପର୍କୀୟକୁ ହରାଉଛି। ଅନ୍ୟପଟରେ ଜୀବନ ଜୀବିକା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପିଲାମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଠପ୍। ଆଜି ଚାରିଆଡ଼େ ହାହାକାର। ଏଇଭଳି ଏକ ଅତ୍ୟନ୍ତ ଦୁଃଖ ବେଦନାଦାୟକ ପରିସ୍ଥିତିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତ ପ୍ରକାର ଗଣତାନ୍ତ୍ରିକ ରୀତିନୀତି ମୂଲ୍ୟବୋଧକୁ ଧ୍ୱଂସ କରି ଗୋଟିଏ ପରେ ଗୋଟିଏ କଳା ଆଇନ ସେମାନେ ଲାଗୁ କରିଛନ୍ତି ଭାରତବର୍ଷରେ। କେନ୍ଦ୍ର ସରକାର ଏହି କରୋନା ମହାମାରୀ ସମୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିଛନ୍ତି। ଶ୍ରମ ଆଇନ ସଂଶୋଧନ କରି ଶ୍ରମ କୋଡରେ ପରିଣତ କରିଛନ୍ତି। 3ଟା କୃଷି ବିରୋଧୀ ଆଇନ ସେମାନେ ଲାଗୁ କରିଛନ୍ତି। ଏଇଭଳି କେତେ କ'ଣ ପଦକ୍ଷେପ ସେମାନେ ନେଇଛନ୍ତି। ଠିକ୍ ସେଇଭଳି ଓଡ଼ିଶା ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ପଦାଙ୍କ ଅନୁସରଣ କରି ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ କରିଚାଲିଛନ୍ତି। ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ଗତ ବର୍ଷ ଏଇ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଯାଇକରି ଓଡ଼ିଶାରେ 12,379ଟି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସେମାନେ ବନ୍ଦ କରିଛନ୍ତି। ଯେତେବେଳେ ସରକାର ଏହି ନିଷ୍ପତ୍ତି ନେଲେ, ତା ବିରୁଦ୍ଧରେ ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ଲଗାତାର ଆମେ ଆନ୍ଦୋଳନ ସଂଗଠିତ କରିଛୁ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ସ୍କୁଲ ସ୍ତରରେ ଆମେ ଆନ୍ଦୋଳନ ସଂଗଠିତ କରିଛୁ। ଗାଁ ଗାଁରେ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ବିଦ୍ୟାଳୟ ସୁରକ୍ଷା କମିଟି ଗଠନ କରିଛୁ ବିଦ୍ୟାଳୟର ସୁରକ୍ଷା ପାଇଁ। ବିଦ୍ୟାଳୟ ସୁରକ୍ଷା କମିଟି ବ୍ୟାନର ତଳେ ଓଡ଼ିଶାର ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି, କଲେକ୍ଟର ଅଫିସ ଘେରାଉ କରିଛନ୍ତି। ବିଭିନ୍ନ ଭାବରେ ଆନ୍ଦୋଳନ ହେଇଛି। ଚାରିଆଡ଼େ ଆନ୍ଦୋଳନର ଗୋଟିଏ ଜୁଆର ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ଆଜି ପ୍ରତ୍ୟେକ ପୁରପଲ୍ଲୀରେ କଥା ଉଠିଛି, ତମ ଅଣ୍ଡା ନିଅ, ତମ ଚାଉଳ ନିଅ, ଆମ ସ୍କୁଲ ଆମକୁ ଫେରେଇ ଦିଅ। ଏଇ ସ୍ଲୋଗାନ ଚାରିଆଡ଼େ ଆଜି। ଅନ୍ୟପଟରେ ବହୁ ଅଭିଭାବକ ମାନେ ମଧ୍ୟ ହାଇକୋର୍ଟରେ କେସ୍ ଫାଇଲ କରିଥିଲେ। ଗତ 4 ତାରିଖ ଦିନ, ମେ 4 ତାରିଖ ଦିନ ମାନ୍ୟବର ଓଡ଼ିଶାର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏ ସମସ୍ତ କେସ୍ ଉପରେ ଶୁଣାଣି କରିକିରି ସରକାରଙ୍କର ନୋଟିଫିକେସନକୁ ରଦ୍ଦ କରିଛନ୍ତି। ଆମେ କହିବୁ, ନିଶ୍ଚିତ ଭାବରେ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କର ଏ ଆଇନଗତ ବିଜୟ। ସରକାର ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା କଥା। ମାନ୍ୟବର ହାଇକୋର୍ଟ ରାୟକୁ ତୁରନ୍ତ କାର୍ଯ୍ୟକାରୀ କରିବା କଥା, ମାତ୍ର ଏପର୍ଯ୍ୟନ୍ତ କରିନାହାନ୍ତି। ଏଆଇଡିଏସ୍ ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ଆମେ ମେ 8 ତାରିଖ ଦିନ ସାରା ଓଡ଼ିଶା ଦାବି ଦିବସ ପାଳନ କରିଥିଲୁ। ବହୁ ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଥିଲେ ଏବଂ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ଗତ 29 ତାରିଖରେ ମଧ୍ୟ ସାରା ଓଡ଼ିଶା ଦାବି ଦିବସ ପାଳନ ହେଇଛି। ଆମେ ଇମେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଏବଂ ସମସ୍ତ ପଦାଧିକାରୀ ମାନଙ୍କ ପାଖକୁ ଦାବିପତ୍ର ଆମେ ପଠେଇଛୁ। ଏହି ଆନ୍ଦୋଳନରେ ଓଡ଼ିଶାର ଶହ ଶହ ସଂଖ୍ୟାରେ ଛାତ୍ର, ଅଭିଭାବକ, ବୁଦ୍ଧିଜୀବୀମାନେ ସାମିଲ ହେଇଛନ୍ତି। ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ୟାକୁ ବିରୋଧ କରୁଛନ୍ତି, ସମସ୍ତ ଅଭିଭାବକ ମାନେ ବିରୋଧ କରୁଛନ୍ତି, ଛାତ୍ରମାନେ ବିରୋଧ କରୁଛନ୍ତି। ତେଣୁ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଉ କାଳ ବିଳମ୍ବ ନକରି ମାନ୍ୟବର ହାଇକୋର୍ଟଙ୍କ ରାୟକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ବନ୍ଦ ହେଇଥିବା ସମସ୍ତ ସ୍କୁଲ, ମିଶ୍ରଣ କରାଯାଇଥିବା ସମସ୍ତ ସ୍କୁଲକୁ ଖୋଲି ଚଳିତ ବର୍ଷର ନାମଲେଖା ପ୍ରକ୍ରିୟା ଆରମ୍ଭ କରନ୍ତୁ। ଏହି ଦାବି ଆମେ ଏଆଇଡିଏସ୍ ପକ୍ଷରୁ ଦୃଢ଼ ଭାବରେ ଉତ୍ଥାପନ କରୁଛୁ। ଏହି ଭିଡ଼ିଓ ବାର୍ତ୍ତାରେ ଆମେ ଓଡ଼ିଶାର ସମଗ୍ର ଛାତ୍ର ସମାଜ, ଅଭିଭାବକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ, ଆପଣମାନେ ଆଗେଇ ଆସନ୍ତୁ, ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ ଏବଂ ବୃହତ୍ତର କରି ଗଢ଼ି ତୋଳନ୍ତୁ। ଆମେ ଜାଣିଛନ୍ତି, କରୋନା ପରିସ୍ଥିତି ବର୍ତ୍ତମାନ ଭୟଙ୍କର। ଆମେ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ, ଇମେଲ୍ ମାଧ୍ୟମରେ ଆମେ ଆନ୍ଦୋଳନ ସଂଗଠିତ କରୁଛନ୍ତି ଏବଂ ଓଡ଼ିଶାର ବହୁ ଲୋକ, ବହୁ ଛାତ୍ର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଇଭଳି ଭାବରେ ଏହି ସୋଶାଲ ମିଡ଼ିଆକୁ ବ୍ୟବହାର କରିକିରି ଆପଣମାନେ ଆପଣଙ୍କର ଦାବି ଉତ୍ଥାପନ କରନ୍ତୁ, ସରକାରଙ୍କୁ ଜଣାନ୍ତୁ। ଏହି ଆହ୍ୱାନ, ଏହି ଅନୁରୋଧ ଆପଣମାନଙ୍କ ପାଖରେ ଆମେ ରଖୁଛୁ। ଧନ୍ୟବାଦ।